ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋ କେଜିଏଫ୍ ୱିଥ୍ ପ୍ରିୟା ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ତ ଚାଲନ୍ତୁ, ଆଜି ଆମେ ଦେଖିବା କ'ଣ ଆମେ ଆଜି ତିଆରି କରିବା। ଆଜି ଆମେ ଛୁଇଁ ଆଳୁ ତରକାରୀ ବନେଇବା। ତ ସେଥିପାଇଁ କ'ଣ କ'ଣ ସବୁ ଦରକାର ଦେଖି ନିଅନ୍ତୁ। ଆଳୁ, ବାଇଗଣ, ସାରୁ, 2ଟା ଟମାଟୋ ଆଉ 4 5ଟି ଛୁଇଁ। ତ ଆମେ ଏଇଭଳିଆ ସାଇଜ୍ର କାଟିକି ନେଇଛନ୍ତି। ତ ଏଥିପାଇଁ ବି ଭଜା ବଢ଼ି ଆଉ ଆମେ ଏଇଠି ବାଟଣ ପ୍ରସ୍ତୁତ କରି ରଖିଛନ୍ତି। ବାଟଣ ପାଇଁ ମୁଁ ଇଞ୍ଚେ ଅଦା, 1 ରସୁଣ, 1 ପିଆଜ, ଜିରା ଚାମଚ ଆଉ ସୋରିଷ ଚାମଚ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ତ ଆମେ ଏଇଠି କଡ଼େଇ ଗରମ କଲେ, ସେଥିରେ ତେଲ ଦେଲେ। 3ରୁ 4 ଚାମଚ ତେଲ ଦିଆହେଇଛି। ତ ଏଗୁଡ଼ା ଭଜା ହେବ ନା, ତ ସେଥିପାଇଁ 4 ଚାମଚ ତେଲ ଦିଆହେଇଛି ଏଥିରେ। ତ ସେଥିରେ ଆମେ ପ୍ରଥମେ ଆଳୁକୁ ଭାଜିବା। ଦେଖନ୍ତୁ, ଆଳୁ ସାରୁ ଦୁଇଟା ଯାକ ଏକାଥରେ ଭଜା ହେବ। ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁ ସାରକୁ ଭଜା ହେବ ଭଲସେ। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଜା ହେବ। ଆଳୁ ସାରୁ ଏବେ ଆମର ହେଇଗଲାଣି, ତ ତାକୁ ଏବେ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଆମେ ଗୋଟେ ଜାଗାକୁ ବାହାର କରିଦେଲେ। ଦେନ୍ ଆମେ କାଟିକି ରଖିଥିବା ଯେଉଁ ବାଇଗଣ ବାହାର କରିଦେବେ। ଏହାପରେ ଆମେ ଯାହା ବି କାଟିକି ରଖିଛନ୍ତି ବାଇଗଣଟାକୁ, ସେଇଟା ଏବେ ତେଲରେ ଫ୍ରାଏ କରିଦେବା। ଦେଖନ୍ତୁ, ଏଇଟା ବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଜା ହେବ। ଦେଖନ୍ତୁ, ଏମିତି ହିଁ ଭଜା ହେବ। ତାକୁ ଆମେ ଏବେ ବାହାର କରିଦେବା। ଏବେ ତ ଆମର ତେଲ ତାତିକି ଅଛି, ସେଥିରେ ଆମେ କିଛି ଫୁଟଣ ଦେବା। ତ ତରକାରୀଟା ଷ୍ଟାର୍ଟ ହେବ ଏବେ। ଦେଖନ୍ତୁ, କିଛି ଫୁଟଣ ଦେଲେ। ଦେନ୍ ଆମେ ଯେଉଁ କାଟିକି ରଖିଛନ୍ତି 2ଟା ଟମାଟୋ, ତାକୁ ଆମେ ଏଥିରେ ପ୍ରଥମେ ଦେଇଦେବା। ଟମାଟୋଟା ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା। ଦେଖନ୍ତୁ, ଟମାଟୋ ପୁରା ନରମ ହେଇଯାଇଛି। ଏବେ ଆମେ ତାକୁ ଯେଉଁ ମସଲା ରଖିଥିଲେ, ତ ସେଇଟାକୁ ଦେଇକି ଆମେ କିଛି ସମୟ ପାଇଁ କଷିବା। ଏଇ ମସଲାଟା ଟିକେ ଫୁଟି ଆସିଲେ, ତ ସେଥିରେ ଆମେ ହଳଦୀ, ଲୁଣ ଆଉ ଅନ୍ୟ ଯେଉଁ ମସଲା ଅଛି ସେଇଟା ଦେବା। ତ ପ୍ରଥମେ ଟିକେ ଫୁଟିଯାଉ। ଦେଖନ୍ତୁ, ଫୁଟିଲାଣି। ଏଇ ମସଲାଟା ଆମକୁ 5ରୁ 10 ମିନିଟ୍ କଷିବାକୁ ପଡ଼ିବ। ଦେଖନ୍ତୁ, ଏଟା ପୁରା କଷି ହେଇଗଲାଣି ଅଧା। ତ ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବେ। ଆପଣଙ୍କର ରାଗ ଯେତିକି ଦରକାର, ତ ସେତିକି ଆପଣ ଲଙ୍କା ଗୁଣ୍ଡ ଦେଇପାରିବେ। ଯେହେତୁ ମୁଁ ଏଥିରେ ଲଙ୍କା ବାଟିଛି, ତ ସେଥିପାଇଁ ମୁଁ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ତ ଦେନ୍ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଫାର୍ଷ୍ଟ। ଦେଖନ୍ତୁ, ମୁଁ 1.5 ଚାମଚ ଲୁଣ ଦେଇଛି। ଆଉ କରି ପାଉଡ଼ର 1 ଚାମଚ। ତାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲାଟା ଏମିତି ହେଇଯିବ କଷିଲା ପରେ। କଲର୍ ଦେଖନ୍ତୁ, ଏମିତି କଲର୍, ମସଲାଟା ଟିକେ ତେଲ ଛାଡ଼ି ଆସିବ, ତ ଆପଣ ଜାଣିବେ ଯେ ସେ ମସଲାଟା ହେଇଗଲାଣି। ତ ସେଥିରେ ଆମେ ଯେଉଁ ଭାଜିକି ରଖିଛନ୍ତି ଆଳୁ, ସେଥିରେ ପକାଇକି ଆମକୁ 2ରୁ 3 ମିନିଟ୍ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଏଇଟା କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା 2 ଗ୍ଲାସ୍। ଆପଣ ଆପଣଙ୍କ ଅନୁସାରେ ପାଣି ଦେବେ। ଯେହେତୁ ମୁଁ ଏଥିରେ ଟିକେ ଝୋଳ ରଖିବି, ତ ସେଥିପାଇଁ 2 ଗ୍ଲାସ୍ ପାଣି ଦେଉଛି। ଏବେ ଆମେ ଆକୁ 15 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁକା। 10ରୁ 15 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ମୁଁ 10 ମିନିଟ୍ ପରେ କୁ ଦେଖିଲି, ଏଇଟା ଫୁଟିଗଲାଣି। ତ ଏବେ ଆମେ ଏଥିରେ ଛୁଇଁକି ପକାଇଦେବା। ଦେଖନ୍ତୁ, ଏଇଟା ହେଇଗଲାଣି, ଫୁଟିଲାଣି। ଫୁଟିଲେ ହିଁ ଛୁଇଁକି ପକାଇବେ। ଛୁଇଁକି ଆମେ ଆଡ଼୍ କରିଦେବା ଏଥିରେ। ତାକୁ ଆଉ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା ଛୁଇଁଟା ସିଝିବା ପାଇଁକା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆକୁ ଚେକ୍ କରୁଛି। ଛୁଇଁ ସିଝିଗଲାଣି ଆମର। ତ ଏବେ ଆମେ ଯେଉଁ ବାଇଗଣକୁ ରଖିଥିଲେ ଭାଜିକି, ଏବେ ଆମେ ସେଥିରେ ବାଇଗଣଟା ଆଡ଼୍ କରିଦେବା। ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏଇଟା ପ୍ରିପେୟାର ହେଇଯିବ। ଦେଖନ୍ତୁ, ଏଇଟା ଫୁଟିଗଲାଣି। ଆଫ୍ଟର 5 ମିନିଟ୍ ଏଇଟା ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ। ମୁଁ ମୋର ଏତିକି ପାଣି ରଖିବି ତରକାରୀରେ, ତ ଆପଣ ଆପଣଙ୍କ ହିସାବରେ ରଖିବେ। ଦେଖନ୍ତୁ, ହେଇଗଲାଣି ମୋ ତରକାରୀ। ତ ଏଥିରେ ମୁଁ ପକାଇବି କିଛି ଧନିଆ ପତ୍ର ଆଉ ଯେଉଁ ଭଜା ବଢ଼ିଟା ମୁଁ ରଖିଥିଲି, ସେଇଟା ଏବେ ମୁଁ ପକାଇବି ସେଥିରେ। ତ ତାକୁ ମିକ୍ସ କରିଦେବି। ଭଲ ଭାବେ ମିକ୍ସ କରିଦେବି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଛୁଇଁ ଆଳୁ ତରକାରୀ। ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି। ଆପଣ ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ, ଆଉ ଖାଇକି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।